ଫ୍ରେଣ୍ଡ ମୁଁ ବଲାଙ୍ଗୀର ଜେମ୍ଏସ୍ ଦା ଆରୁ ବଲାଙ୍ଗୀର ବ୍ଲକ୍ ଷ୍ଟାର ହିରୋ ଜେମ୍ଏସ୍ ଦା ଆରେ ଆଜି ଆମର ବଲାଙ୍ଗୀର ବଲାଙ୍ଗୀର ଟାଉନରେ ଆଜିକା ଲୋକ ମହୋତ୍ସବ ଚାଲିଛି 2023ର ଆରୁ ବହୁତ ଭିଡ଼ ଅଛନ୍ ଆଉ ଲୋକ ମହୋତ୍ସବ ବଲାଙ୍ଗୀରରେ ହେଉଛେ ଆଜି ହେଲା 2 ଦିନ ହେଲାନ ଆଉ 2 ଦିନ ହେବା ଆଉ ବହୁତ ଭଲ ଲାଗ୍ସି ଲୋକ ମହୋତ୍ସବ ଦେଖ୍ବାର୍ ଲାଗି ବହୁତ ବହୁତ ଭଲ ଲାଗ୍ସି ଆଉ ବର୍ତ୍ତମାନ ବି ଏତେ ଭିଡ଼ ଅଛନ୍ତି ଆମେ ଭିଡ଼ ଦେଖିକରି ବହୁତ ବୁଡ଼ିଯିବା ଆରୁ ଭିଡ଼ ଦେଖ୍ବାକେ ବାଧ୍ୟ ପଡ଼୍ବାର ନେଇ ଆଇନ ଯେନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଫୋକ୍ ପ୍ରୋଗ୍ରାମ୍ ଚାଲିଛେ ଫୋକ୍ ଡ୍ୟାନ୍ସ ମାନେ ଚାଲିଛେ ଆଉ ଏଇନେ ବର୍ତ୍ତମାନ ଏଇନେ ଅତିଥି ମାନେ ଆସୁଛନ୍ ତା'ପରେ ଜଣା କହିବାର କଥା କହୁଛନ୍ ବୋଲ ତ ଆଉ ବହୁତ ଭିଡ଼ ଅଛେ ଆଉ ଭିଡ଼ ଭିତରେ ଆଜ୍ଞା ସୁଟ୍ ମାନେ କର୍ମା ବିନା ବଜାର ବି ଅଛେ ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ବିକ୍ରି ଚାଲିଛେ ଆର୍ ବୁଲି ବୁଲି କରି ଦେଖ୍ମା ଆର୍ ସମସ୍ତଙ୍କୁ ସମସ୍ତଙ୍କୁ ପୁରା ଦେଖାମି ଇଏ ବଲାଙ୍ଗୀରର ଲୋକ ମହୋତ୍ସବରେ କାଣା ସାମାନ ଆସିଛେ ଆଉ କାଣା ମାନେ ବିକ୍ରି ମାନେ ଚାଲିଛେ ଲୋକ ମହୋତ୍ସବରେ ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ବି ଅଛେ ଯାହାକି ଫୋକ୍ ପ୍ରୋଗ୍ରାମ୍ ଆମର କୌଶଳ ମାଟିର କୌଶଳ କଳାର ସଙ୍ଗୀତ ସୁର ମାନେ ବି ଆମେ ଅଛେ ଆଉ ବାଧ୍ୟ ଦେଖ୍ମା ସିଓର ଭଲ ଲାଗ୍ବା ଆର୍ ଭିଡ଼ିଓକେ ଲାଷ୍ଟ ତକ ଦେଖ୍ବ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ବ ଆର୍ ଅଲ୍ ଘଣ୍ଟି ବେଲ୍ଟି ବଜାବାଟା ଭୁଲ୍ବ ନାଇଁ ଆର୍ ତମେ ବର୍ତ୍ତମାନ ମୋର ଟାଉନର ମୋର ଭାଇମାନେ ମୋର ସାଙ୍ଗେ ଅଛନ୍ କଳାମଣ୍ଡ ପଡ଼ିଆରେ ଭେଟ କରିଛୁ ଆର୍ ଭାଇମାନଙ୍କର ବହୁତ ସପୋର୍ଟ ଅଛେ ମୋର ଉପରେ ଆର୍ ଭାଇମାନଙ୍କର ବି ଆଶୀର୍ବାଦ ମୋର ଉପରେ ଅଛେ ବୋଲେ ମୋର ବୁଲିର କଥା କହିବି ଜିନିଷରେ ଭିଡ଼ିଓ ବାଧ୍ୟ ଭଲ ନାମ ଏଇନା ବଲାଙ୍ଗୀରର ଆମର ଲୋକ ମହୋତ୍ସବ 2023ର ଲୋକ ମହୋତ୍ସବ ଚାଲିଛେ ଭାଇନା ସମସ୍ତେ ବୁଲି ଆସୁଛନ୍ ଆଜିକା ବଲାଙ୍ଗୀର ଟାଉନ ଯେତେ ବି ଅଛନ୍ ତମେ ଗାଁ ଗହଳି ବି ଆସୁଛନ୍ ଆମେ ସମସ୍ତଙ୍କୁ ଦେଖୁଛନ୍ ନୂଆ ନୂଆ ଚେହେରା ଦେଖୁଛୁ ଲୋକ ମହୋତ୍ସବ ବେଳେ ନୂଆ ନୂଆ ଚେହେରା ଦେଖ୍ବା ଏମିତି ବହୁତ ଭଲ ଲାଗ୍ସି ଭାଇମାନଙ୍କୁ ବି କେବେ ଦେଖି ନେଇ ଥାଇ ଆଉ ଭାଇମାନେ ବି ମୋର ସାଙ୍ଗେ ଭେଟ ପଡ଼ିଛନ୍ ଭାଇମାନେ ବି ବହୁତ ଭଲ ଲାଗ୍ଲା ଆଉ ଭାଇମାନେ ସମସ୍ତେ ଭଲ ଅଛ ଘରେ କହିଛ ଜେ ମା ଆସିବ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆର୍ ଇଟା ହଉଛେ ଆମର ଲୋକ ଉତ୍ସବରେ ପୋଲିସ ସଭା ମେଲାରେ ନେଇ ଏଇଟା କୁନ୍ତୁ ଷ୍ଟୁଡ଼ିଓ ଅଛେ ଏଇଟା ସେଲ୍ଫି ନେବାର ଲାଗି ଇଟା ଅଛେ ଆଉ ଯେତେ ବି ଆଉ ବହୁତ ସେଲ୍ଫି ହେବ ଲାଇଟ୍ ଲାଗି ଟିକେ ହ୍ୟାଣ୍ଡସମ୍ ବି ଦିଶ୍ବା ଦେଉଛ ମୁଁ ହ୍ୟାଣ୍ଡସମ୍ ଏକା ଦିଶୁଛେ ଆରୁ କେତେ ଲୋକ ଅଛନ୍ତି ଦେଖ ଯାବ ଏଇଟା ସେଲ୍ଫି ଚାଲିଛି ଜେ ମା ଆସିବ
Maximum. Hey, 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 hey,